ହାଏ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚିଯାଇଛି ପୁରୀ ସମୁଦ୍ର ପାଖରେ। ଦେଖନ୍ତୁ ପୁରୀ ସମୁଦ୍ର କୂଳର ଦୃଶ୍ୟ। ଯେହେତୁ ମୁଁ ଗୋଟେ ଦୁଇଟା ଟାଇମ୍ରେ ଯାଇଥିଲି, ତେଣୁ ଖରା ବହୁତ ଜୋର। ଦୋକାନ ଭାଇମାନେ ବି ଆସିନାହାନ୍ତି। ଦୋକାନ ଖୋଲିଲା ବେଳକୁ ପ୍ରାୟ 3ଟା କି 4ଟା ହେଇଯିବ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଖରାବେଳର ଦୃଶ୍ୟ। ଯେଉଁ କୁହନ୍ତିନି ଉଦୁଉଦିଆ ଖରାବେଳେ, ଉଦୁଉଦିଆ ଖରାବେଳେ ହିଁ ମୁଁ ଯାଇଥିଲି। ଦେଖନ୍ତୁ ଭାଇମାନେ, ତଥାପି ଯେତିକି ଆବଶ୍ୟକ ସେତିକି ଦୋକାନ ଖୋଲିଛି। ଯେମିତିକି ଆମର ଯେଉଁ ଛୋଟ ଛୁଆଙ୍କର ଖେଳନା ଦୋକାନ ଉପରେ ଗୋଟେ ଗୋଟେ ଖୋଲା ଅଛି। ଆଉ ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ଦୋକାନ ବି ଖୋଲା ଅଛି। ଆଉ ପଇଡ଼ ବି ଖୋଲା ଅଛି। ମୁଁ ଆଗକୁ ସବୁ ଆପଣଙ୍କୁ ଦେଖେଇବି। ଯେଉଁଟା ଦରକାର ସେଇଟା ନିଶ୍ଚୟ ଖୋଲା ଅଛି। ଦେଖନ୍ତୁ ଏସବୁ ଦୋକାନ ସବୁ 4ଟା ବେଳେ ଖୋଲିବ। ଏ ଭାଇ ଜଣକ ଅଛନ୍ତି ଏଠି। କୋଲ୍ଡ ଡ୍ରିଙ୍କସ୍ ମିଳିପାରିବ, କାରଣ ଯେଉଁ ଖରା ହେଉଛି କୋଲ୍ଡ ଡ୍ରିଙ୍କସ୍ ନିହାତି ଦରକାର। ପାଣି ବୋତଲ ବି ଆପଣଙ୍କୁ ମିଳିପାରିବ। ଦେଖନ୍ତୁ ଏ ହେଉଛି ଶଙ୍ଖ। ଦେଖନ୍ତୁ ଶଙ୍ଖ ଯଦି ଘରକୁ ନେବା ପାଇଁ ଚାହିଁବେ ଆରାମସେ ନେଇପାରିବେ। ଶଙ୍ଖ ଭାଇ ଜଣେ ବସିଛନ୍ତି। ଦେଖନ୍ତୁ ପଇଡ଼ ଯଦି ପିଇବା ପାଇଁ ଚାହିଁବେ ପଇଡ଼ ପିଇପାରିବେ। ଆଉ ଯଦି ଚେୟାର ବି ପଡ଼ିଛି, ଛତା ତଳେ ବସିପାରିବେ। ତାର ପ୍ରାଇସ୍ ମୁଁ ଆଉ ବୁଝିନି, ମୋତେ ଲାଗୁଛି 100 ଟଙ୍କା କି 50 ଟଙ୍କା ହେଇଥିବ ଚେୟାରରେ ବସିବା ପାଇଁ। ତ ଆମର ଚେୟାରରେ ବସିବା କ'ଣ ଦରକାର, ଆମେ ବୁଲିବା, ଆମେ କାହିଁ ଚେୟାରରେ ବସିବା। ଏଠି ଭାଇ ଜଣେ ବି ତମ୍ବୁ ମାରୁଛନ୍ତି ବସିବା ପାଇଁ। ଦେଖନ୍ତୁ ଏବେ ଆମେ ଯିବା ସମୁଦ୍ରକୁ। ତ ମୁଁ ଯିବିନି, ଲହଡ଼ା ଭାଙ୍ଗିବିନି, ମୋତେ ଡର ଲାଗେ। ତେଣୁ ମୁଁ ଖାଲି ଭିଡ଼ିଓ ସୁଟିଂ କରି ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି ବହୁତ ଲୋକ, କାରଣ ପୁରୀ ସମୁଦ୍ର କୂଳ ତ ସବୁବେଳେ ଲୋକ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସମୁଦ୍ର କୂଳଟା। ଦେଖନ୍ତୁ ଭାଇମାନେ ସବୁ ଆସିଛନ୍ତି। କେଉଁଠୁ କେଉଁଠୁ ଆସିଛନ୍ତି ବି ମୁଁ ଜାଣିନି। କିଏ ଦେଶ ବାହାରୁ ଆସିଛି, କିଏ ରାଜ୍ୟ ବାହାରୁ ଆସିଛି, ଆମ ଓଡ଼ିଶାର ବି ଲୋକ। ତ ଏତିକି ଭଲ ଲାଗେ ପୁରୀରେ ଆମେ ବିଭିନ୍ନ ଭେରାଇଟିର ଲୋକ ପାଇବା, ସବୁ ଦେଶର ଲୋକ ପାଇବା। ଏଇଟା ହିଁ ଆମକୁ ଖୁସି ଲାଗେ। ଆଉ ଦେଖନ୍ତୁ ଫଟୋ କ୍ୟାପଚର୍ ଯେଉଁମାନେ କରନ୍ତି ବା ଦେଖନ୍ତୁ ବ୍ୟାଗ୍ ପକାଇ ବୁଲନ୍ତି, ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ ଫଟୋ ତୁମକୁ ଦେବେ। ଦେଖନ୍ତୁ ଜଣେ ଭଉଣୀକି ଧରିଲେ, ଯାହାକୁ ଧରିବେ ତା ହାତରୁ ପଇସା ନ ନେଇ ଛାଡ଼ିବେନି। କହିବେ ଫଟୋ ଉଠେଇ ଆମେ ଇଏ କରିଦେବେ। ଫଟୋ ଆମ ପାଖରେ ତ ଫୋନ୍ ଅଛି, ଆମେ କେମିତି ତୁମ ଫଟୋ ଉଠେଇବୁ, ପୁରା ଲୁଟି ଦେବେ। ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ଦେଖୁଛି ଭ୍ୟାନିଟ୍। ଦେଖନ୍ତୁ ଏସବୁ ଯେଉଁ ଗଞ୍ଜି ସବୁ ଟଙ୍ଗା ହେଇଛି, ଗଞ୍ଜି ବା ଟି ସାର୍ଟ, ସେସବୁ ବହୁତ କମ୍ ପ୍ରାଇସ୍, ବୋଧେ 200 ନା 150 ଏମିତି କ'ଣ। ଏଇ ଯେଉଁ ଭ୍ୟାନିଟ୍ ଦେଖନ୍ତି, ପ୍ରାଇସ୍ 100 ଟଙ୍କା, ମାତ୍ର 100 ଟଙ୍କା। ଯାହାକୁ ନେବେ 100 ଟଙ୍କା। ପଚାରୁଥିଲେ, ସେ କହୁଥିଲେ 100 ଟଙ୍କା। ତ କହିପାରିବେ ଯାହାକୁ ନେବେ, ମୁଁ ତ ପଚାରିଲି କେତେ ନା 100। ତ ମୋତେ ଲାଗୁଛି ତା ଦେହରେ ଥାଇପାରେ ଛୋଟ ବଡ଼ ଥାଇପାରେ, ଯାହା ବି ହଉ। ତ 100 ଟଙ୍କାରେ ଭ୍ୟାନିଟ୍ ମିଳିବା ବି କିଛି ଛୋଟ ଜିନିଷ ନୁହେଁ। ତ 100 ଟଙ୍କାରେ ଆଜିକାଲି ତ କିଛି ହେଉନି ନା, ଆଉ 100 ଟଙ୍କା ଭ୍ୟାନିଟ୍ ଗୋଟେ ପାଇଲେ ତ ବହୁତ କିଛି ନା। ହଉ, ମ୍ୟାରେଜ୍ ତ କରିନୁ, ମ୍ୟାରେଜ୍ କଲେ ସ୍ତ୍ରୀ ପାଇଁ ଗୋଟେ 100 ଟଙ୍କା ଭ୍ୟାନିଟ୍ ଧରେଇଦେବି। ମୁଁ କହିବି 1200 ଟଙ୍କା ନେଲା କି 2000 ନେଲା, ଆଉ କ'ଣ, ସ୍ତ୍ରୀ ଖୁସି ହେଇଯିବ, ସରିଲା କାମ। ଦେଖନ୍ତୁ ଏସବୁ ଜିନିଷ ମାତ୍ର 200 ଟଙ୍କା। ଲେଡ଼ିଜ୍ ମାନଙ୍କର ପ୍ୟାଣ୍ଟ, ଏଇଠି ସାର୍ଟ, ଟି ସାର୍ଟ ସବୁ ମାତ୍ର 200, 200, 150। ଆସନ୍ତୁ ବୁଲି।